অভয়বাণী অভয়বাণী অভয়বাণী। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ। ଶ୍ରୀ ଠାକୁର ମହାରାଜଙ୍କର ଅଭୟ ପାଦ ପଦ୍ମରେ ଭକ୍ତିପୂତ ପ୍ରଣତି। ସମସ୍ତ ଗୁରୁ ଭାଇ ଓ ମା ମାନଙ୍କୁ ଜୟ ଗୁରୁ ପ୍ରତି ପ୍ରଣାମ। ସମସ୍ତ ଶ୍ରୋତା ବନ୍ଧୁକୁ ଆନ୍ତରିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଅଭୟବାଣୀର ଅଭୟମୋଚନା କାର୍ଯ୍ୟକ୍ରମରେ ଆମେ ଅଭୟବାଣୀର ପ୍ରଥମ ଖଣ୍ଡ ଶ୍ରୀହସ୍ତ ଲିଖିତ ବାଣୀ ନମ୍ବର 34 ପାଠ କରିବାକୁ ଯାଉଛୁ। ଯେଉଁମାନେ କାୟ ମନୋବାକ୍ୟରେ ସ୍ୱ ସ୍ୱ ଗୁରୁଙ୍କଠାରେ ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ ହିଁ ଆଶ୍ରୟ କରିଛନ୍ତି। ଗୁରୁଙ୍କର ପ୍ରିୟ କର୍ମ ଅନୁଷ୍ଠାନ ଅର୍ଥାତ୍ ଗୁରୁ ସେବା କରୁଛନ୍ତି, ସେମାନେ ଅଜ୍ଞାନୀ ମୂର୍ଖ ହୁଅନ୍ତୁ, ବିବେକ ବୈରାଗ ନଥାଉ, ଏପରିକି ଭୋଗାଶକ୍ତି ଥିଲେ ମଧ୍ୟ ସେମାନଙ୍କର ଗୁରୁଙ୍କର ଯେଉଁ ଗତି ହେବ ସେମାନଙ୍କର ମଧ୍ୟ ସେହି ଗତି ହୋଇଥାଏ। ଏହି ବାଣୀଟି ତୃତୀୟ ଖଣ୍ଡ ପୁସ୍ତକର 7 ନମ୍ବର ଚିଠି। ଠାକୁର ସେତେବେଳେ ନୀଳାଚଳ କୁଟୀର ପୁରୀରେ ରହୁଥିଲେ। 13/3/40ରେ ଏହି ଚିଠିଟି ଜଣେ ଭକ୍ତଙ୍କର ଚିଠିର ଉତ୍ତର ମାଧ୍ୟମରେ ପ୍ରେରଣ କରିଥିଲେ। ଏହି ଚିଠିରୁ ଅନୁଭବ ହୁଏ ବା ଏହି ବାଣୀର ମହତ୍ଵ ଅନୁଭବ ହୁଏ ଯେ ଠାକୁର ସେତେବେଳେ କହିଛନ୍ତି ଯେ ତାଙ୍କ ଚିଠିଟା ବହୁତ ଆଗରୁ ଆସିଥିଲା। ଠାକୁର ଚିଠି ତାକୁ ପ୍ରଦାନ କରିନଥିଲେ। ଆଉ ସେ ସମୟରେ ଏ ହେଉଛି ରଥଯାତ୍ରା ସମୟର କଥା। ତେଣୁ ଠାକୁର ଲେଖିଛନ୍ତି, ଶିଷ୍ୟ ଭକ୍ତମାନଙ୍କର ଭିଡ଼ ବହୁତ ହୋଇଥିବାରୁ ମୋ ଚିଠିଟା ତମ କତିକି ପଠେଇ ପାରିନି, ସମୟ ହେଇନି। ତେଣୁ ଏବେ ସଂକ୍ଷିପ୍ତରେ ତମ ପ୍ରଶ୍ନର ଉତ୍ତର ଦେଉଛି। ଆଉ ଏଇ ଚିଠିର ଲେଖାରୁ ଉତ୍ତରରୁ ଯାହା ଠାକୁର ଲେଖିଛନ୍ତି ଉତ୍ତର, ତାର ଅନୁଭବ ହୁଏ ଯେ ଏଇ ଯେଉଁ କଥାଟା ବାଣୀ ମାଧ୍ୟମରେ ଠାକୁର କହୁଛନ୍ତି ଯେ ଯେଉଁମାନେ କାୟମନୋବାକ୍ୟରେ ସ୍ୱ ସ୍ୱ ଗୁରୁଙ୍କଠାରେ ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ ହିଁ ଆଶ୍ରୟ କରିଛନ୍ତି। ଗୁରୁଙ୍କର ପ୍ରିୟ କର୍ମ ଅନୁଷ୍ଠାନ କରୁଛନ୍ତି, ଗୁରୁ ସେବା କରୁଛନ୍ତି, ସେମାନେ ଅଜ୍ଞାନୀ ମୂର୍ଖ ହୋଇଥାନ୍ତୁ, ବିବେକ ବୈରାଗ ନଥାଉ, ଏପରିକି ଭୋଗାଶକ୍ତି ଥିଲେ ମଧ୍ୟ ସେମାନେ ଗୁରୁଙ୍କର ଯେଉଁ ଗତି ହେବ, ଏଇ ଯେଉଁ କଥାଟା ଠାକୁର କହିଛନ୍ତି ଯେ ସେମାନଙ୍କ ଗୁରୁଙ୍କର ଯେଉଁ ଗତି ହେବ, ମାନେ ଠାକୁର ତ ଉଦ୍ଧବର୍ତ୍ତୀ ଅଛନ୍ତି ନା, ଠାକୁର ମୁକ୍ତ ପୁରୁଷ, ତେଣୁ ଆମେ ମଧ୍ୟ ମୁକ୍ତ ହେବା, ଏଇ ଉଦ୍ଦେଶ୍ୟରେ ଠାକୁର କହିଛନ୍ତି ସେମାନଙ୍କର ମଧ୍ୟ ସେଇ ଗତି ହୋଇଥାଏ। ଏଇ କଥାଟାର ମହତ୍ଵ ହେଉଛି ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ବାଣୀ। ଏଥିରେ ଠାକୁର ଯେଉଁ ଉତ୍ତର ଲେଖିଛନ୍ତି ତାକୁ ଆମେ ସମସ୍ତେ ଟିକେ ମର୍ମମୟ ଅନୁଭବ କରିବା ଯେ ଗତିଟା କେମିତି ହୁଏ। ଏଇ କଥାଟା ସ୍ୱତନ୍ତ୍ର ଭାବରେ ଗୋଟେ ବାଣୀ ଠାକୁର କହିଛନ୍ତି ସେଇ ଚିଠି ମାଧ୍ୟମରେ ଲେଖିଛନ୍ତି ଯେ ଇଏ ଭକ୍ତ ବୋଧେ ଭାବିଛନ୍ତି ଯେ ଆମର ଅଛି। ଠାକୁର ଯେତେବେଳେ ପ୍ରଥମେ ତାଙ୍କର ସାଧନ କ୍ଷେତ୍ରର ପ୍ରଥମ ଅବସ୍ଥା, ସେ ପ୍ରଥମେ ଥିଓସୋଫିକାଲ ସୋସାଇଟିକି ଯାଇଥିଲେ। ସେଠି ପ୍ଲାନଚେଟ୍ ମାଧ୍ୟମରେ ସବୁ ଆତ୍ମାକୁ ଆଣୁଥିଲେ। ସେଇ ମାଧ୍ୟମରେ ମଧ୍ୟ ସୁଧାଂଶୁବାଳା ମାଙ୍କର ଆତ୍ମାକୁ ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ସେ ଆତ୍ମସନ୍ତୋଷ ଲାଭ କରିନଥିଲେ। ପ୍ଲାନଚେଟ୍ଟା ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ତୁମେ ଗୋଟେ ଆତ୍ମାକୁ ସ୍ମରଣ କରି ଆନୟନ କରିବ, ସିଏ ଆସିବ, ଆସିକି ତୁମ ସାଙ୍ଗରେ କଥାବାର୍ତ୍ତା ହେବ। ସେତେବେଳେ ଠାକୁର ତାକୁ ଏତେ ଯଦି ବା ଗ୍ରହଣ କରିଥିଲେ, ଏତେ ଅନ୍ତର ଭିତରେ ସେଟା ଗ୍ରହଣ କରିପାରିନଥିଲେ। କିନ୍ତୁ ସାଧନର ଶେଷ ସମୟରେ ଆଜି ଠାକୁର ସେଇ କଥା ପ୍ରମାଣିତ କରି ଲେଖିଦେଇଛନ୍ତି ଯେ ପ୍ଲାନଚେଟ୍ରେ ଯେଉଁ ସବୁ ଆତ୍ମାର ଚିନ୍ତା କରାଯାଏ, ସେମାନଙ୍କ ଭିତରୁ ଅନେକ ହୁଏତ ମୋଟେ ଆସନ୍ତି ନାହିଁ, ଆଖପାଖର ଭୂତମାନେ ହିଁ ପଶି ଆସନ୍ତି। ତେଣୁ ସେଇ ଭଳିଆ ଯେଉଁ ଆତ୍ମାକୁ ଆକର୍ଷଣ କରାଯାଏ, ସେଇଭଳିଆ ଆତ୍ମା ଯିଏ ଥାଏ, ଆପଣମାନେ ସମସ୍ତେ ଦେଖିଥିବେ ବେଳେବେଳେ ଗାଁ ଗହଳିରେ ଯେ ହଠାତ୍ ଗୋଟେ କ'ଣ ତାକୁ ଗୋଟେ କି ଲାଗିଯାଇଛି, ସେ ଯାଇଥିଲା ଚମକି ପଡ଼ିଛି, ତାର ଇଏ ହେଇଛି, ତାକୁ ଗୋଟେ କାଟପାଣି ଦିଏ, କରେ। ସେଇଟା ସତ୍ୟ କଥା। ଆମେ ଯେହେତୁ ଠାକୁରଙ୍କର ଜଗତର ଲୋକ, ଏଇଟା ନିରାଟ ସତ୍ୟ। ଆଜିରେ ବିଜ୍ଞାନ ମଧ୍ୟ ପ୍ରମାଣିତ କରିଛି ଏଇଟା ସତ୍ୟାସତ୍ୟ ଅଛି। ଆତ୍ମାର ଗତି ଅନୁସାରେ ସେଟା ହୁଏ। ସେଟା କେମିତି କାହିଁକି ହୁଏ ନା, ଯେଉଁ ମନେକର ରାସ୍ତାରେ ଗୋଟେ ଲୋକର ଦୁର୍ଘଟଣାରୁ ମୃତ୍ୟୁ ହେଇଛି, ତା ଶରୀରଟା ଯେମିତିଆ ସେଇଭଳିଆ ଶରୀର ଯଦି ସେଇଭଳିଆ ଗତି କରି ଯାଉଛି, ସିଏ ଭାବେ ଏଇଟା ମୋ ଶରୀର। ତେଣୁ ସେ ହଠାତ୍ ତା ଦେହରେ ପଶିଯାଏ। ତେଣୁ ସେ କିଛି ସମୟ ପାଇଁ ଆସେ, ତାର ମନର ଯେଉଁ ବାସନାଟା ଥାଏ ସେ ତାକୁ ପ୍ରକାଶ କରିବାକୁ ଚେଷ୍ଟା କରେ। କିନ୍ତୁ ଆମେ ସେଟାକୁ ଭୟଭୀତ ହେଇକି ତାକୁ ଗୁଣିଆ ଡାକ, ତାକୁ କାଟ ପାଣି ଦିଅ, ଏଇ କଥା ଛଡ଼େଇ ଦିଅ। ସେ କାହାର କ୍ଷତି କରିବାକୁ ଆସନ୍ତିନି। ତେଣୁ ଏଇଭଳି ଅବସ୍ଥା ଠାକୁର ସେଇ କଥା କହୁଛନ୍ତି ଯେ ଏଇ ଯେଉଁ ବେଳେବେଳେ ସେ ଭୂତମାନେ ପଶି ଆସନ୍ତି, ଆଉ ସେମାନଙ୍କର ଯେପରି ଜ୍ଞାନ ତଦନୁରୂପ ଉତ୍ତର ଦିଅନ୍ତି। ତେଣୁ ଯିଏ ତାଙ୍କୁ ପ୍ରଶ୍ନ ପଚାରିବ ତୁ କିଏ, କ'ଣ, କେଉଁଠୁ ଆସିଛୁ, ତେଣୁ ତା ଜ୍ଞାନ ଅନୁସାରେ ସିଏ ସେଇ ଉତ୍ତର ଦେବେ ବୋଲି ଠାକୁର କହିଛନ୍ତି। ପ୍ଲାନଚେଟ୍ର ଉତ୍ତର ଅଧିକାଂଶ ସ୍ଥଳରେ ସତ୍ୟ ହୁଏ ନାହିଁ। ପ୍ଲାନଚେଟ୍ ଯେଉଁମାନେ ଧରନ୍ତି ସେମାନଙ୍କର ଧାରଣାର ରୂପ ଉତ୍ତର ମଧ୍ୟ ଅନେକ ସମୟରେ ଲିଖିତ ହୁଏ। ମୁକ୍ତ ପୁରୁଷ
ଉନ୍ନତ ଲୋକକୁ ଉନ୍ନୀତ ଆତ୍ମା ଓ ଯେଉଁମାନଙ୍କର ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କର ଆକର୍ଷଣ କରିବା ସାଧାରଣଙ୍କର ସାଧ୍ୟାତୀତ ଓ ସୁତରାଂ ଅସମ୍ଭବ। ତେଣୁ ଯେଉଁମାନେ ଆତ୍ମାର ଗତି ବିଷୟରେ ଜାଣନ୍ତି ନାହିଁ, ସାଧାରଣ ଲୋକ, ସେମାନେ ଏସବୁ ବିଷୟକୁ ଅନୁଭବ କରିପାରିବେ ନାହିଁ କି ଜାଣିପାରିବେ ନାହିଁ। କିନ୍ତୁ ଠାକୁର ଯେହେତୁ ଏହାର ପୁଙ୍ଖାନୁପୁଙ୍ଖ ଗବେଷଣା କରିଛନ୍ତି ବା ମୃତ୍ୟୁ ଲୋକର ଗବେଷକ କହିଲେ ଭୁଲ ହେବନି, ତେଣୁ ସେଇ ବିଷୟରେ ଠାକୁର କହୁଛନ୍ତି ଯେ ଗତିଟା କେମିତି ହୁଏ ଆମେ ସମସ୍ତେ ଏଇଟା ଜାଣିବା। ଠାକୁର ଏଠି ଲେଖିଛନ୍ତି, ସାଧାରଣ ଜୀବ ମୃତ୍ୟୁ ପରେ ପ୍ରଥମେ ଭୁବ ଲୋକରେ, ପରେ ସ୍ୱଲୋକରେ ନିଜ କୃତ କର୍ମ ଅନୁସାରେ ଦୁଃଖ ସୁଖ ଭୋଗ କରେ। ଯେଉଁ କର୍ମ ଯେତେ ଅଧିକ ସେଇ ଲୋକର ସେମିତି ସମୟ। ତେଣୁ ଆମେ ମନେକର ବିଷୟାସକ୍ତ ବହୁତ ହେଇକି ଅଛେ, ତେଣୁ ଆମକୁ ବହୁତ ଦିନ ଧରିକିରି ଏଇ ଭୁବ ଲୋକରେ ପଡ଼ି ରହିବାକୁ ପଡ଼ିବ। ସେଇଟା ଭୋଗ ଯେପର୍ଯ୍ୟନ୍ତ ଆମ ମନ ଭିତରୁ ସେଇଟା ପରିବର୍ତ୍ତନ ଆତ୍ମା ଭିତରୁ ନ ହେଇଥିବ ସେ ପର୍ଯ୍ୟନ୍ତ ସେ ସ୍ୱର୍ଗ ଲୋକକୁ ଯାଇପାରିବ ନାହିଁ। ତେଣୁ ଏଥିରୁ ଅନୁଭବ କରିବା ଆମେ ସବୁ କରୁଛେ, କିନ୍ତୁ ଆମ ଭିତରେ ଆମର ଯେଉଁ ସଂସାର, ଆମର ଯେଉଁ ମୋହମାୟା, ତାକୁ ଅନ୍ତର ଭିତରୁ ମୋ ପୁଅ, ମୋ ଝିଅ, ମୋ ଘର, ମୋ ଦ୍ୱାର, ଏଇଟା ଠିକ୍, ବାହାରେ ଠିକ୍, କିନ୍ତୁ ଅନ୍ତର ଭିତରେ ଏଇଟାକୁ ଆସ୍ତେ ଆସ୍ତେ କମାଇବାକୁ ପଡ଼ିବ। ନା ମୋର କେହି ନାହିଁ, ମୋର ଠାକୁର ମୁଁ, ତେଣୁ ମୁଁ ଦିନେ ତାଙ୍କରି ପାଖକୁ ଚାଲିଯିବି। ଏଇ ଯେଉଁ ଭାବନାଟା ଯେତେ କମ୍ ହେବ, ସେଥିପାଇଁ କହୁଛନ୍ତି ଠାକୁର ଯେଉଁ କର୍ମ ଯେତେ ଅଧିକ ସେଇ ଲୋକର ସେତିକି ସମୟ ଲାଗିବ। ପରେ ମହର ଲୋକକୁ ଯାଇ ଭୋଗ ଦେହ ଅଭାବରୁ ପୁନରାୟ ଜନ୍ମଗ୍ରହଣ କରିବାକୁ ବାଧ୍ୟ ହୁଏ। ତେଣୁ ଯଦି ସେଇ ଅଭାବଟା ମାନେ ବଢ଼ି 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 ଚାଲିଲା, ଆଉ ତୁମର ଊର୍ଦ୍ଧ୍ୱଗତି ହେବ ନାହିଁ। ପୁଣି ଆଉ ଗୋଟେ ଶରୀର ତୁମକୁ ଦିଆହେବ, ତୁମେ ସେମିତି ମା ବାପା ପାଖକୁ ଯିବ, ସେଠି ଯାଇକି ଜନ୍ମ ହେଇକିରି ପୁଣି ଆସିକିରି ପୁନରାୟ ଜନ୍ମଗ୍ରହଣ କରିବ। ତେଣୁ ଠାକୁର କହୁଛନ୍ତି ଏସବୁ ଅଦ୍ଭୁତ ରହସ୍ୟ, ଏ ବିଷୟରେ ଖାଲି ଚିଠି ମାଧ୍ୟମରେ କହିବା ସମ୍ଭବପର ନୁହେଁ। ତାପରେ ଠାକୁର କହୁଛନ୍ତି ଆଉ ଯେଉଁମାନଙ୍କର ବାସନା କାମନା ନଷ୍ଟ ହୋଇଅଛି, ଭିତରେ ଆଉ ବାସନା କାମନା ବିଶେଷ ଭାବରେ ନାହିଁ, ସଦ୍ଗୁରୁଙ୍କର ବା ଭଗବାନଙ୍କର ଆଶ୍ରିତ ଓ ଭକ୍ତିପରାୟଣ, ଅଥଚ ଅପରୋକ୍ଷ ଅନୁଭୂତି ହୋଇନାହିଁ, ସେମାନେ ମହର୍ଲୋକ ହୋଇ ଜନ ତପ ଓ ସତ୍ୟ ଲୋକରେ ଉପନୀତ ହୁଅନ୍ତି ଏବଂ ପ୍ରଳୟ ପର୍ଯ୍ୟନ୍ତ ସେଠାରେ ରହି ବ୍ରହ୍ମାଣ୍ଡପତିଙ୍କ ସଙ୍ଗେ ବ୍ରହ୍ମ ନିର୍ବାଣ ଲାଭ କରନ୍ତି। ଏହା ହିଁ କ୍ରମ ମୁକ୍ତି। ତେଣୁ ଆମର ଜୀବନ ଧାରଣର ଯେଉଁ ଆମେ ଆସିଛେ, ସଦ୍ଗୁରୁଙ୍କର ଆଶ୍ରିତ ହେଇଛେ, ଆମେ ଭାଗ୍ୟବାନ। ଆମର ଏଇ ଯେଉଁ ସଦ୍ଗୁରୁଙ୍କର ଆଶ୍ରିତ ହେଇକି ଆମେ ଯେଉଁ ସଙ୍ଗ କରୁଛେ, ଠାକୁରଙ୍କ ଆଦେଶ ଉପଦେଶ ପାଳନ କରୁଛେ, ଠାକୁରଙ୍କୁ ପୂଜା କରୁଛେ, ତାର ପ୍ରକୃତ ରହସ୍ୟ ହେଉଛି ଆଜିର ବାଣୀ। ଏଇ କଥାଟା, ଏଇ ଯେଉଁ କଥାଟା ବର୍ତ୍ତମାନ କୁହାହେଲା ଯେ ଆମେ ଯଦି ସେତିକି ଆମର ଏଇ ଯେଉଁ ଅନୁଭବଟା ଯଦି ଆସିବ, ଆମେ ଯଦି ମାନେ ଆମର ବାସନା କାମନା ନଷ୍ଟ କରିବା, ତାହେଲେ ଆମେ ଧୀରେ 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 ଊର୍ଦ୍ଧ୍ୱଗତି ହୋଇ ମହର୍ଲୋକ, ଜନ ତପ ଓ ସତ୍ୟ ଲୋକରେ ଉପନୀତ ହେବା। ଆଉ ପ୍ରଳୟ ପର୍ଯ୍ୟନ୍ତ ସେଇଠାରେ ତାଙ୍କ ବ୍ରହ୍ମାଣ୍ଡପତି ମାନେ ଗୁରୁଙ୍କ ପଦାଶ୍ରୟ ଆଶ୍ରୟ କରି ଶେଷ ବ୍ରହ୍ମ ନିର୍ବାଣ ପର୍ଯ୍ୟନ୍ତ ଆମେ ତାଙ୍କ ପାଖରେ ପଡ଼ି ରହିଥିବା। ଏଇ କଥାଟା ଠାକୁର କହୁଛନ୍ତି, ଗୁରୁଙ୍କର ଯେଉଁ ଗତି ହେବ ତମର ସେଇ ଗତି ହେବ, ତେଣୁ ତମେ ସେଥିପାଇଁ ବ୍ୟତିବ୍ୟସ୍ତ ହେବ ନାହିଁ। ତାପରେ ଠାକୁର କହୁଛନ୍ତି ଆଉ ଯେଉଁମାନେ ଏଇ ଜୀବନରେ ଜ୍ଞାନ ଲାଭ କରି ଜୀବନ ମୁକ୍ତ ହୋଇଛନ୍ତି, ଠାକୁର ଏଇ କଥା ବି କହିଛନ୍ତି ମାଆଙ୍କ ସହିତ କଣ୍ଡିସନ୍ କଲାବେଳେ ମା ମଧ୍ୟ କହିଥିଲେ ଯେ ଏଇ ଜନ୍ମରେ ମାନେ ଯେଉଁ ଭକ୍ତମାନେ ତୁମକୁ ଠିକ୍ ଠିକ୍ ଭାବରେ ପୂଜା ସେବା କରିବେ, ସେଇ ଏଇ ଜୀବନ କାଳ ମଧ୍ୟରେ ମୁକ୍ତିଟା କ'ଣ ଅନୁଭବ କରିବେ। ସେଇ କଥା ଠାକୁର ଏଇଠି ଲେଖିଛନ୍ତି ଯେ ଯେଉଁମାନେ ଏହି ଜୀବନରେ ଜ୍ଞାନ ଲାଭ କରି ଜୀବନ ମୁକ୍ତ ହୋଇଛନ୍ତି ସେମାନେ ଦେହାନ୍ତେ ନିର୍ବାଣ ଲାଭ କରିବେ। ସିଧାସଳଖ ଯେଉଁ କଥା ଠାକୁରଙ୍କର ଯେଉଁ ଧାରାଟା ଅଛି, ଠାକୁର କହିଛନ୍ତି ମୃତ୍ୟୁ ସମୟରେ ମୁଁ ଆସି ଉପସ୍ଥିତ ହେବି, ଗୋଟେ ଆଲୋକ ଆସିବ, ସେ ଆଲୋକ ପଥ ଦେଇକି ତୁମର ଗତିଟା ମୁଁ ନିର୍ଦ୍ଧାରଣ କରିଦେବି। ଏଇଟା ହେଉଛି ସେଇ କଥାଟା। ନିର୍ବାଣର ଅବସ୍ଥା ଲେଖି ବୁଝାଇ ପାରିବେ ନାହିଁ। ଠାକୁର ସେ କଥା କହିଛନ୍ତି ଯେ ଯେଉଁ ଆମର କେମିତି ନିର୍ବାଣ ହେବ, କେଉଁ ପଥ ଦେଇକି ଆମର ଆତ୍ମାର ଯେଉଁ ଯେତେବେଳେ ଆମର ଶରୀର ତ୍ୟାଗ ହେବ ବା ଆମେ ଯେତେବେଳେ ମୃତ୍ୟୁ ସ୍ଥିର ଶାନ୍ତି ଲାଭ କରିବ ଶରୀର, ସେତେବେଳେ ଠାକୁର ତାଙ୍କର କାର୍ଯ୍ୟ କରିବା କଥା ଯେଉଁ ଠାକୁର କହିଛନ୍ତି ସେଟା କେମିତି ରୂପରେ ହେବ, ଠାକୁର ସେ କଥା କହିଛନ୍ତି। ତାକୁ ଏତେ ସହଜରେ ବୁଝେଇ ହେବ ନାହିଁ, ତାକୁ କେତେବେଳେ ସାକ୍ଷାତ ହେଲେ ମୁଁ କହିବି। ତେଣୁ ଆଜିର ଏଇ ବାଣୀ ମାଧ୍ୟମରେ ଆମେ ଅନୁଭବ କରିବା ଯେ ଠାକୁର ଯେଉଁ କଥା କହିଛନ୍ତି ଆମେ ସବୁ କରିବା, ଆମର ଜ୍ଞାନ ଥାଉ ନଥାଉ, ବିବେକ ନଥାଉ, ବୈରାଗ ନଥାଉ, ଯାହା ନଥାଉ, ଏମିତିକି ଆମେ ଭୋଗର ଆସକ୍ତି ହେଇଥିଲେ ମଧ୍ୟ ଆମେ କେବଳ ଯଦି ନିର୍ଭର ହୋଇପାରିବା ତାଙ୍କ ଉପରେ ଆଉ ତାଙ୍କର ଆଦେଶ ଉପଦେଶକୁ କାର୍ଯ୍ୟକାରୀ କରିପାରିବା, ତାହେଲେ ନିଶ୍ଚୟ ଏଇ ଗତି ଆମେ ଲାଭ କରିବା। ଗୋଟେ ଆଶ୍ଚର୍ଯ୍ୟ କଥା ଆମ ଭିତରେ, ସମସ୍ତଙ୍କ ଭିତରେ, ଯେ ଆମେ ଆଜି ଦିନଟା ବିତିଗଲା ଯେ ମୃତ୍ୟୁର ଗୋଟାଏ ଦିନ ପାଖ ମୁଁ ହେଇଗଲି, ଏ କଥା ଆମେ କେବେ ଭାବିପାରୁନୁ। କିନ୍ତୁ ଆମ ଭିତରେ ଯେତେ ଯେତେ ମାନେ ବୟସ ବଢ଼ି ବଢ଼ି ଆମର ଯାଉଛି, ଆମେ ଆହୁରି ଆସକ୍ତିପୂର୍ଣ୍ଣ ହେଇକା ଯାଉଛି ବୋଲି ବିଭିନ୍ନ ଭାଇମାନଙ୍କ ପାଖ ମାନେ କାର୍ଯ୍ୟକଳାପରୁ ଅନୁଭବ ହୁଏ। ଯାହା ହଉ ସମସ୍ତେ ସଚେତନ ହେବା, ଠାକୁରଙ୍କର ଆଦେଶ ଉପଦେଶକୁ ପାଳନ କରି ତାଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରି ଯେଉଁ କଥା ଠାକୁର କହିଛନ୍ତି ଯେ ତମମାନେ ମୋ ସମାନ ଗତି ଲାଭ କରିବ,
ସେଇ ଆଶୀର୍ବାଦକୁ ଅପେକ୍ଷା କରି ସମସ୍ତେ କୃତାର୍ଥ ହେବା। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।